ନମସ୍କାର, ମୁଁ ପପି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଦିନରେ ଭିଡ଼ିଓ ବନେଇ ପାରିନଥିଲି, ତ ଏବେ ସନ୍ଧ୍ୟାରେ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ସନ୍ଧ୍ୟାରେ ଏଠି ମୋର ସବୁ କାମ ସରିଲା ପରେ ମୁଁ ଏଇଠି ଅଟାକୁ ଚଲେଇ ନେଇଯାଉଛି। ଗହମ ପେଶା ହେଇକି ଆସିଥିଲା, ତ ମୁଁ ସେଇଠି ଅଟା ଚଲେଇ ନେଇଛି। ଦେଖନ୍ତୁ କେତେ ଖଦଡ଼ା ବାହାରିଲାଣି। ସେଇ ଚୋକଡ଼ ଗୁଡ଼ାକ ନ ବାହାର କଲେ ଗହମରୁ ଯେଉଁ ପେଶା ହେଇଥାଏ ଅଟା, କିଣା ଅଟା ତ ପ୍ୟାକେଟ୍ ଅଟା ଯେଉଁଟା ହେଇଥାଏ ସେଇଥିରୁ ନ ଚଲେଇଲେ ଚଳିବ, କିନ୍ତୁ ଏଇଟା ଘରେ ଯେଉଁ ଗହମ ପେଶା ହେଇଥାଏ ସେଇଟା ତ ଚଲେଇବା ପାଇଁ ପଡ଼ିଥାଏ, ନାଇଁ ତ ରୁଟି ଟାଣ ହେଇଥାଏ। ତ ମୁଁ ଏଇଠି କେତେ ବହୁତ ଗୁଡ଼ାଏ ଚୋକଡ଼ ବାହାର କରିଦେଇଛି, ଦେଖନ୍ତୁ ଅଲଗା କରି ରଖିଛି। ତ ମୁଁ ଏଇଠି ସବୁ ଅଟା ପୁରା 20 କେଜି ଗହମ ଥିଲା, ତାକୁ ସବୁ ଚଲେଇ ସାରିଲିଣି। ତ ଏଇଠି ବହୁତ ଗୁଡ଼ାଏ ସଜନା, ବାପା ଯାଇଥିଲେ ଚୌଦ୍ୱାର, ତ ଦାଦାଙ୍କର ସେଠି ରହୁଛନ୍ତି ଖୁଟାସରର, ସେ ବହୁତ ଗୁଡ଼ାଏ ସଜନା ଦେଇଥିଲେ, ତାଙ୍କର ବାରିରେ ହେଇଥିଲା, ବାପା ଆଣିଛନ୍ତି। ତ ମୁଁ ଆଜି ସଜନାର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇସବୁ ସଜନାକୁ ନେଇକି ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁଟା ରେସିପି ବନେଇବି ଆଜି, ସେଇଟା ଚାଲନ୍ତୁ ଦେଖେଇବି। ମୁଁ ଏଇଠି ସଜନା ଆଉ ଆଳୁକୁ କାଟି ନେଇଯାଇଥିଲି ଆଉ ତେଲ ମୁଁ ଏବେ ତେଲ ପକାଇ ଭାଜି ଦେଉଛି, କିନ୍ତୁ ସିଝେଇବାଟା ମୁଁ ଦେଖିନଥିଲି। କିନ୍ତୁ ମୁଁ ଆଗେ ସଜନା ଆଳୁକୁ ଲୁଣ ଆଉ ହଳଦୀ ପକାଇକି ସିଝେଇ ଦେଲି। ହାଲକା ସିଝେଇ ସାରିଲା ପରେ ମୁଁ ଏଠି ତେଲ ପକାଇକି ଯାହା ବି ଜିରା ସୋରିଷ ଫୁଟେଇବା କଥା ପକାଇ ଦେଇକି ଆଳୁ ଆଉ ସଜନାକୁ ପକାଇ ଦେଇକି ଟିକେ ପୁରା ଭଲକି ଭାଜି ହେବ ଯେକେ ସେମିତି ହିଁ ଭାଜି ନେବେ। ଭାଜି ସାରିଲା ପରେ ତାପରେ ଯାଇକି ମସଲା ସେଥିରେ ଗୋଟେ ପକାଇବେ। ମୁଁ ନିହାତି ମସଲା ପକାଇକି ଭାଜିବି। ଆପଣମାନେ କେମିତି ସଜନା ଆଳୁ ଭାଜନ୍ତି ମୁଁ ତ ଜାଣିନି, ଏମିତି ଭାଜୁଥିବେ କି ନାହିଁ, କିନ୍ତୁ ମୁଁ ଏଇ ସଜନା ଆଳୁଟା ଏମିତି ହିଁ ଭାଜିଥାଏ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସଜନା ଆଳୁକୁ ଭଲ ଭାବେ ଭାଜି ନେଇଯିବେ ପୋଡ଼ ପୋଡ଼ କରିକି, ପୁରା ଆଳୁ ଯେମିତି ଆଉ କଞ୍ଚା କଞ୍ଚା ଭଳିଆ ନ ରହିବ। ଟିକେ ତେଲରେ ଭଲକି ଭାଜି ହେଇଗଲା ପରେ ତାପରେ ଯାଇକି ସେଇଥିରେ ମସଲା ପକାଇବେ। ମୁଁ ଏଇଠି ମସଲା ଦେଖାଉଛି ଆପଣମାନଙ୍କୁ। ଏଇଠି ମୁଁ ନେଇଥିଲି ରସୁଣ, ଅଳ୍ପ ଟିକେ ଅଦା, ପିଆଜ ଆଉ ସୋରିଷ ଟିକେ, ଜିରା ଟିକେ ନେଇଥିଲି। ଆପଣମାନେ ଏଥିରେ ଚାହିଁଲେ ଲଙ୍କା ବି ବାଟି ପାରିବେ। ମୁଁ କିନ୍ତୁ ଲଙ୍କା ଗୁଣ୍ଡ ପକାଇବି ବୋଲି ସେଥିପାଇଁକି ଲଙ୍କା ଏଥିରେ ବାଟିନଥିଲି। ତ ସେଇଥିପାଇଁକି ମସଲାଟା ମୁଁ ରଖିଛି। ଆଗେ ଟିକେ ଭଲକି ଏଇସବୁ ଭାଜି ହେଇସାରିଲା ପରେ ତାପରେ ଯାଇକି ମୁଁ ଏଇ ମସଲାଟା ପକାଇକି ତାକୁ ଆହୁରି କିଛି ସମୟ ପୁରା ଧୀରେ ଧୀରେ, ଯଦି ମୁଁ ତ ଏଠି ଚୁଲିରେ ଭାଜିଲି, ଅଳ୍ପ ଧୀରେ ଧୀରେ ଜାଳ ଦେଇକି ହିଁ ଭାଜିଲି। ଦୁଇଥର ତିନିଥର ମୋର ତା ଭିତରେ ଚୁଲି ବି ଟିକେ ଲିଭି ଯାଇଥିଲା। କିନ୍ତୁ ଆପଣମାନେ ଯଦି ଗ୍ୟାସ୍ରେ ଭାଜୁଛନ୍ତି ତାହେଲେ ନିହାତି ଗ୍ୟାସ୍କୁ କମ୍ କରିକି ବଢ଼େଇକି କମ୍ କରିକି ଏମିତି କରି କରିକି ହିଁ ତାକୁ ଭଲକି ଭାଜି ନେବେ। ତାପରେ ମସଲା ପକାଇକି ତାକୁ ଭଲକି ମସଲା ପୁରା କଞ୍ଚା ନ ରହିବ ଯେମିତି ସେମିତି ହିଁ ଭାଜିକି ନେବେ ପୁରା ଭଲ ଭାବେ। ଆଉ ଏଥିରେ ଟିକେ ଅଧିକ ତେଲ ହିଁ ଦରକାର ହେଇଥାଏ। ତ ବେଳେବେଳେ ଆମେ ଅଧିକ ତେଲ ବି ଖାଇଥାଉ, କାହିଁକିନା ସବୁବେଳେ ଆମର ସବୁ ରୋଷେଇରେ ବେଶୀ ତେଲ ଦରକାର ହେଇନଥାଏ। କେଉଁ ରୋଷେଇରେ ଆମକୁ କମ୍ ତେଲ ଦରକାର ହେଇଥାଏ, କେଉଁ ରୋଷେଇରେ ଆମକୁ ଟିକେ ଅଧିକ ତେଲ ଦରକାର ହେଇଥାଏ। ତ ଏଇଥିରେ ଟିକେ ତେଲ ହିଁ ଅଧିକ ପକାଇବେ, ଯେହେତୁ ମସଲା ଆଉ ଏଇସବୁ ପୁରା ପୋଡ଼ ପୋଡ଼ ହେଇକି ଭାଜି ହେବ। ତ ଏଇଟା ଭଜାଟା ଖାଇଲେ କ'ଣ ହେବ ନା ବହୁତ ଟେଷ୍ଟ ଲାଗେ। ଏମିତି ତ ସଜନା ଆଳୁ ନର୍ମାଲ୍ ଏମିତି ହିଁ ଭଜା ଭଲ ଲାଗିଥାଏ ବି, କିନ୍ତୁ ଏଇ ମସଲା ପଡ଼ିକି ଭଜାଟା ସେଇଟା ବହୁତ ଭଲ ଲାଗିଥାଏ। ଆଉ ସେଇ ମସଲା ଭଜାଟା କ'ଣ ହେଇଥାଏ ନା ଗରମ ଭାତରେ ବି ଖାଅ କି ପଖାଳରେ ଖାଅ, ଯେଉଁଥିରେ ବି ଖାଅ ସେଇଟା ବହୁତ ଭଲ ଲାଗିଥାଏ। ତ ମୁଁ ଏଇଥିରେ ମସଲା ସାଙ୍ଗରେ ଅଳ୍ପ ଟିକେ ଚିକେନ୍ ମସଲା ମୋର ଥାଏ ସବୁବେଳେ, ମୁଁ ଚିକେନ୍ ମସଲା ହିଁ ପକାଇଥାଏ। ତ ମସଲା ସାଙ୍ଗରେ ମୁଁ ଟିକେ ଚିକେନ୍ ମସଲା ପକାଇ ଦେଇଥିଲି। ତ ଆପଣମାନଙ୍କୁ ପୁରା ଲାଷ୍ଟ ହେଇଗଲା ପରେ ସେଇଟା ଆପଣମାନଙ୍କୁ ଦେଖେଇବି ଭଜାଟା ହେଇଗଲା ପରେ। ତ ଏଇଠି ଭଜା ମୋର ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ ବଢ଼ିଆକି ଭାଜି ଦେଇଛି ମୁଁ। ତ ଆଜି ପାଇଁ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ପ୍ଲିଜ୍ ଦେଖୁଛନ୍ତି ଯଦି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି। ତ ଆଜିର ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ମୋର ଏଠି ବାଇଗଣ ପୋଡ଼ା ହେଇଛି ଆଉ ଚିକେନ୍ ଥିଲା ମୋର, ସେଇଟା ବି ଚିକେନ୍ ଗରମ ହେଇଛି। ରାତିରେ ଖାଇବା ଏଇଟା ପଖାଳ, ସଜ ପଖାଳ ଆଉ ଚିକେନ୍ କଷା ଆଉ ସଜନା ଆଳୁ ମସଲା ଭଜା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କଲେ ଆହୁରି ବେଶୀ ସବସ୍କ୍ରାଇବର୍ ବଢ଼ିବେ ତ ମୋତେ କମେଣ୍ଟ କରିକି କହିବେ ନିହାତି। ରହୁଛି।